ବାତ୍ୟା ଅମ୍ଫାନ ପରଠାରୁ ଅଚଳ ହୋଇପଡ଼ିଛି ମୋବାଇଲ ସେବା, ଯାହାଫଳରେ ଜଗତସିଂହପୁର ଜିଲ୍ଲାର 6ଟି ପଞ୍ଚାୟତରେ ପ୍ରାୟ 30,000 ମୋବାଇଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗତ 9 ବର୍ଷ ତଳେ ଆମେରିକାନ ଟାୱାର କମ୍ପାନୀ ପକ୍ଷରୁ ସମଙ୍ଗଠାରେ ଏକ ମୋବାଇଲ ଟାୱାର ବସାଯିବା ସହ ଏହି ଟାୱାରରେ 5ଟି ନେଟୱାର୍କ କମ୍ପାନୀ ସେମାନଙ୍କର ଯନ୍ତ୍ରାଂଶ ଲଗାଇ ସେବା ଦେଇ ଆସୁଥିଲେ। ହେଲେ ଗତ ବର୍ଷ ଫୋନି ବାତ୍ୟା ସମୟରେ ଏହି ଟାୱାରଟି ଭାଙ୍ଗି ପଡ଼ିବା ପରେ କମ୍ପାନୀ ପକ୍ଷରୁ ଏହାର କିଛି ଦୂରରେ ଏକ ଅସ୍ଥାୟୀ ଟାୱାର ବସାଯାଇ ଲୋକଙ୍କୁ ପୁନର୍ବାର ସେବା ଯୋଗାଇ ଦିଆଯାଉଥିଲା। ବାତ୍ୟା ଅମ୍ଫାନ ପରେ ଏହି ଅସ୍ଥାୟୀ ଟାୱାରଟି ମଧ୍ୟ ଅଚଳ ହୋଇପଡ଼ିଛି, ଫଳରେ ଏହି ଟାୱାର ଉପରେ ନିର୍ଭର କରୁଥିବା 6ଟି ପଞ୍ଚାୟତରେ ମୋବାଇଲ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବାରୁ ସ୍ଥାନୀୟ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମେ ମୋବାଇଲ ସେବା ଏଇ ଅଞ୍ଚଳର ପାଇପାରୁଥିଲୁ, କିନ୍ତୁ ବିଗତ ଫନି ବାତ୍ୟାରେ ମୋବାଇଲ ଟାୱାରଟା ଭାଙ୍ଗିଯିବା ଦ୍ୱାରା ଆମେ ସେଦିନଠାରୁ ମୋବାଇଲର ସେବା ଠିକ୍ ଭାବରେ ପାଇବୁନୁ। ଏଟିସି କମ୍ପାନୀ ଅସ୍ଥାୟୀ ରୂପେ ଗୋଟେ ମୋବାଇଲ ଟାୱାର କରିଥିଲା, କିନ୍ତୁ ଅମ୍ଫନ ବାତ୍ୟାରେ ଯେଉଁ ଜାଗାରେ କରିଥିଲା ତାକୁ ଖୋଲିଦେବା ଦ୍ୱାରା ଆମେ ସବୁ ମୋବାଇଲ ଦ୍ୱାରା ବିଭିନ୍ନ କ୍ଷତି ସହିପାରୁଛୁ। ଅନଲାଇନ୍ ଯୋଗେ ଆମ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ଆମେ କୌଣସି ଅନଲାଇନ୍ କାର୍ଯ୍ୟକ୍ରମ କରିପାରୁନୁ। ଏ ବାବଦରେ ଆମେ କଲେକ୍ଟରକୁ ଦୀର୍ଘ ଫନି ବାତ୍ୟା ଠାରୁ ଅବଗତ କରିଲେ ସୁଦ୍ଧା କଲେକ୍ଟର ବାରମ୍ବାର ଏନକ୍ୱାରି କଲେ ବି କୌଣସି ଅର୍ଡର ଦେଉନାହାନ୍ତି କମ୍ପାନୀ କରିବା ପାଇଁ। ଇସେ ପହିଲେ ବି ସାଇକ୍ଲୋନ ହୁଆ ଟାୱାର ବୈଠା ଥା ଜୋ ବି ପ୍ରୋବ୍ଲେମ ଥି ସଲ୍ଭ ଥି ଥୋଡା ବହୁତ ଠିକ ଥା, ଲେକିନ ସିଟି କେ ଲିଏ ସବ କରତା ହୈ ଗାଁ କେ ଲିଏ କୁଛ ବି ନହିଁ କରତା ହୈ। इससे पहले भी 5 महीने पहले हम औरत सब मीटिंग करके गए थे कि टावर आप बैठा दीजिए। सुबह 10 बजे से कलेक्टर ऑफिस गए, उसके बाद 2:30 बजे आए, 2 दिन तक ऐसे ही चक्कर हो गया, उसके बाद भी कुछ भी फायदा नहीं हुआ। फिर ये जो साइक्लोन आया उसके पहले 2 दिन पहले ही जियो की टावर जो एक ही था उसको भी निकाल के ले गए गए। मतलब क्या है, कोई सी चीज़ की प्रॉब्लम सॉल्व भी नहीं हो रही, बढ़ते ही जा रही है। बच्चे ऑनलाइन में नहीं पढ़ते, बाहर हम लोगों की जो भी फैमिली है उनसे कनेक्ट नहीं होता है। ମୋବାଇଲ ସେବା ଅଚଳ ଯୋଗୁଁ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ପାଠ ପଢ଼ି ପାରୁନଥିବା ସହ ରୋଗୀଟିଏ ପଡ଼ିଲେ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ଏଥିସହିତ ବାହାରେ ରହୁଥିବା ଆତ୍ମୀୟ ବା କୌଣସି ଆବଶ୍ୟକ ସ୍ଥାନକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହେଉନାହିଁ, ଫଳରେ ଏହି ଅଞ୍ଚଳରେ ଲୋକେ ଘରଠାରୁ 10 କିଲୋମିଟର ଦୂରକୁ ଯାଇ ଫୋନ୍ କରୁଥିବା ସହ ଅନ୍ୟ କିଏ ଛାତ ଉପର ଓ ଗଛରେ ଚଢ଼ି ଫୋନ୍ କରୁଥିବାର ଦେଖାଦେଇଛି। ଏହି ବାବଦରେ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ଏହି ବାବଦରେ ବୈଠକ ଡକାଯାଇ ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଫନିରୁ ମେନ୍ ଟାୱାର ଭାଙ୍ଗିଯିବା ପରେ ଆମେ ଯେତେ ଚେଷ୍ଟା କଲୁ ମଧ୍ୟ ଆଉ ପୁନର୍ବାର ଟାୱାରଟା ବସିବା ପାଇଁ କଲେକ୍ଟରଙ୍କୁ ଦେଖା କଲୁ, କଲେକ୍ଟର ତାଙ୍କୁ ଅନୁମତି ଦେଲେ କି ନଦେଲେ ଆମେ ଅନୁଭବ କରିପାରିଲୁ ନାହିଁ। ତାପରେ ଏଟିସି ଟାୱାର କମ୍ପାନୀ ପୁନର୍ବାର ଭଲ ଫାଉଣ୍ଡେସନ ଦେଇ କାମ ବି ଆରମ୍ଭ କଲା, ଆମକୁ କାମ ହେଇଯିବ। ଆଉ 6 ମାସ ପରେ ମଧ୍ୟ ଯେତେବେଳେ ଟାୱାର ଆମର କିଛି ନ ପାଇଲୁ, ବାଧ୍ୟ ହେଇକି ପୁଣି କଲେକ୍ଟରଙ୍କୁ କହିବା ପରେ ଗୋଟେ ଟେମ୍ପୋରାରୀ କନେକ୍ସନ୍ ସେ ମାନେ ଦେଲେ, ଏଟିସି କମ୍ପାନୀ ଦେଲେ, ଯାହାଦ୍ୱାରା କି କିଛି କିଛି ଆମେ କଥାବାର୍ତ୍ତା କରିପାରିଲୁ, ନେଟ୍ ଫେଟ୍ର ସୁବିଧା ଆସିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅମ୍ପନ ପୂର୍ବରୁ 18/5 ଏଟାକୁ ପୁଣି ସେସବୁ ଖୋଲି ଖାଇକି ନେଇ ଚାଲିଗଲେ, ଖୋଲିକି ନେଇଗଲା ପରେ ପୁନର୍ବାର ଯେଉଁ ତିମିରକୁ ସେଇ ତିମିରେ ତାମାନେ ଆଉ କିଛି ଆସିଲାନି, ବିଲକୁଲ ଠପ୍ ହେଇଗଲା। ଇଏ 6ଟା ପଞ୍ଚାୟତରେ ଆମେ ବଡ଼ ଅସୁବିଧା ପଡ଼ିଲୁ। 18 ତାରିଖ ମଧ୍ୟ ପୁଣି କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟର କୋଭିଡ୍ ଆଇ ଯାଇକି ଆମ ସହିତ କିଛି ସହଯୋଗ କଲେନି। ଆମର ସ୍କୁଲରେ ଭିତରେ ଆମକୁ ଯେଉଁ ହୋମୱାର୍କ କାଟା ଥା, ଯେଉଁ ଲକଡାଉନ ବୋଲି ବନ୍ଦ ହୋଇଗଲା, ତ ଆମେ ସ୍କୁଲ ନେଇ ଯାଇପାରି, ତ ହୋମୱାର୍କ ଆମକୁ ଆଟା ଥା। ଯେଉଁ ଟାୱାର ଥା ଟେମ୍ପରେରୀ ଟାୱାର ଉସକୁ ବି ଅମ୍ପନ କେ ଲିଏ ଖୋଲ ଦିଏ, ତ ଆମକୁ ବହୁତ ପ୍ରୋବ୍ଲେମ ହୋ ରହା ହେ। ଯେଉଁ ଭିଡ଼ିଓ ଭେଜତେ ହୁଏ କୁଛ ଫଟୋ ଭେଜତେ ହୁଏ, ଓ ଡାଉନଲୋଡ଼ ନାହିଁ ହୋତା, ତ ପଢ଼େଇ କାଁ ଦେଖେ। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ କିପରି ଲୋକେ ମୋବାଇଲ ସେବା ପାଇପାରିବେ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ, ଦର୍ଗଷ୍ଟ 18।